ବାପା ସେଦିନ ଅଫିସ ବାହାରୁଥାନ୍ତି। ରାକେଶ କହୁଥାଏ, ନାଇଁ ବାପା ଯାଅନି, ମୋ ପାଖେ ରୁହ। ବାପା କହିଲେ, ନାଇଁ, ମୋତେ ଯାହା ହେଲେ ବି ଅଫିସ ଯିବାକୁ ପଡ଼ିବ। ତୁ ଯା, ରୁମରେ ଥିବୁ। ମୁଁ ଅଫିସ ଯାଇ ଶୀଘ୍ର ଫେରି ଆସିବି। ବାପାଙ୍କର ବହୁତ ବଡ଼ ବିଜନେସ୍। ଯାହା ହେଲେ ବି ତାଙ୍କୁ ତ ସମ୍ଭାଳିବାକୁ ପଡ଼ିବ। ତେଣୁକରି ସେ କାର ଡୋର ଖୋଲି ଅଫିସକୁ ଚାଲିଗଲେ। ରାକେଶ ଆସି ଘରେ ବସିଲା ଆଉ ମନେ ମନେ ଭାବୁଥାଏ ଯେ ବାପା ଏଇ ବିଜନେସ୍ ଛାଡ଼ି ଅଲଗା କିଛି ବିଜନେସ୍ କଲେ ଭଲ ହୁଅନ୍ତା। ଆଉ ଜଙ୍ଗଲ ବି କାଟିବାକୁ ପଡ଼ନ୍ତାନି। ତାଙ୍କ ଫର୍ଣ୍ଣିଚର ବିଜନେସଟାକୁ ଚେଞ୍ଜ କରି ସେ ଫାର୍ମ ବିଜନେସ୍ କରନ୍ତେ। ବାପା ଏଇ ଫର୍ଣ୍ଣିଚର ବିଜନେସ୍ କଲେ ଜଙ୍ଗଲ କାଟୁଛନ୍ତି। ଜଙ୍ଗଲ କାଟିବା ଦ୍ୱାରା ଆମ ପୃଥିବୀ ପୃଷ୍ଠର ତାପମାତ୍ରା ବୃଦ୍ଧି ପାଉଛି। ଆମ ପୃଥିବୀ ପୃଷ୍ଠରେ ଜଙ୍ଗଲ ଥିବାରୁ ଜୀବଜନ୍ତୁ ସମ୍ଭବ ହୋଇପାରିଛି। ସୂର୍ଯ୍ୟର ଏତେ ଗ୍ରହମାନଙ୍କ ଭିତରୁ କେଉଁଠାରେ ଜୀବଜଗତ ସମ୍ଭବ ହୋଇପାରେ ନାହିଁ। କିନ୍ତୁ ଗଛ କାଟି ଚାଲିଲେ ସୂର୍ଯ୍ୟ ଆହୁରି ପ୍ରଖର ହେଇଯାଉଛି। ଖରା ବାଧୁଛି। ଲୋକମାନେ କଷ୍ଟ ପାଉଛନ୍ତି। ବାପା କିନ୍ତୁ ଅଫିସରେ ପହଞ୍ଚି ଫୋନରେ କଥା ହଉଥାନ୍ତି ଯେ ଆଜି ଆମର ଲେବରମାନେ ଜଙ୍ଗଲକୁ ଗଲେ କି, ଗଛ କାଟିଲେ କି, ନହେଲେ କାଠର ଆମକୁ ସର୍ଟ ପଡ଼ିଯିବ। ବାପା ସନ୍ଧ୍ୟାରେ ଘରକୁ ଫେରି ଦେଖିଲା ବେଳକୁ ରାକେଶ ମନ ଦୁଃଖରେ ବସିଛି। ବାପା ରାକେଶକୁ ପଚାରିଲେ, ଆରେ ରାକେଶ, ତୁ କାହିଁକି ମନ ଦୁଃଖ କରିଛୁ? ତୋର କ'ଣ ହେଇଛି? ରାକେଶ କହିଲା, ନାଇଁ ବାପା, ମୁଁ ତମକୁ ମନା କରୁଛି, ଏଇ ବିଜନେସ୍ କରନି। ଏଥିରେ ବହୁତ ଜଙ୍ଗଲ କାଟିବାକୁ ପଡୁଛି, ଜଙ୍ଗଲ କ୍ଷୟ ହେଉଛି। କିନ୍ତୁ ତମେ ବୁଝୁନ। ବାପା କହିଲେ, ତୁ କ'ଣ କହିବାକୁ ଚାହୁଁଛୁ କହିଲୁ, ମୁଁ ବୁଝିପାରୁନି। ରାକେଶ କହିଲା, ବାପା ଦେଖ, ତମେ ଏ ବିଜନେସ୍ କଲେ ପ୍ରତିଦିନ ତମକୁ ଜଙ୍ଗଲରୁ କିଛି କିଛି ଗଛ କାଟିବାକୁ ପଡ଼ିବ। ଆଉ ଗଛ କାଟିଲେ କ'ଣ ହେବ ସେଇଟା ତମେ ଭଲ ଭାବରେ ଜାଣିଛ। ଆମେ ଯେଉଁ ଅକ୍ସିଜେନ୍ ନେଉଛନ୍ତି ସେଇଟା ଆମେ ଗଛରୁ ପାଉଛନ୍ତି। କିନ୍ତୁ ଗଛ କାଟିଲେ ଆମକୁ ପ୍ରଥମତଃ ସେଇଟା ମିଳିବନି। ତାପରେ ବର୍ଷା ବି ହବନି। ବର୍ଷା ନହେଲେ ଆମର କ'ଣ ଅସୁବିଧା ହେବ ସେ କଥା ବି ତମେ ଜାଣିଛ। ପୁଣି ଜଙ୍ଗଲ କ୍ଷୟ ହେବା ଦ୍ୱାରା ଜଙ୍ଗଲର ବନ୍ୟଜନ୍ତୁମାନେ କୋଉଠି ରହିବେ ସେ କଥା ବି ଜାଣିଛ। ସବୁ ପରେ ବି ଆମ ପୃଥିବୀର କିଛି ଅଂଶ ଜଙ୍ଗଲ କ୍ଷୟ ହୋଇଯିବ। ତାପର ଦିନ ସକାଳୁ ରାକେଶ ତା ବାପା ସହିତ ଲେବର ମାନଙ୍କ ପାଖକୁ ଗଲା। ସେଠି ସେମାନେ ଗଛ କାଟୁଥିଲେ। ତାଙ୍କୁ କହିଲା, ଅଙ୍କଲ, ତମେ ଆଉ ଗଛ କାଟନି। ବାପାଙ୍କର ଏଇ ବିଜନେସଟା ଆମେ ଚେଞ୍ଜ କରି ଅଲଗା ବିଜନେସ କରିବା। ଲେବର ଜଣକ ଏକଥା ଶୁଣି ପଚାରିଲା, କାହିଁକି? ଆମକୁ ତ ଏମଡି ସାର୍ କହିଥିଲେ ଗଛ କାଟିବା ପାଇଁ। କିଛି ଫର୍ଣ୍ଣିଚର ସର୍ଟ ଅଛି ଶୋରୁମରେ। ଫର୍ଣ୍ଣିଚର ପାଇଁ ଉଡର ଆବଶ୍ୟକ ଅଛି। ଆମେ ସେଥିପାଇଁ କାଟୁଛୁ। କିନ୍ତୁ ପାପା ସାଙ୍ଗେ ସାଙ୍ଗେ କହିଲେ, ନାଇଁ, ମୁଁ ପରେ ସେ କଥା ତମକୁ କହିବି। ତମେ ଏବେ ଗଛ କଟା ବନ୍ଦ କରିଦିଅ। ଏହିପରି ଭାବେ ଜଙ୍ଗଲକୁ ଯେତେ ଲେବର ଯାଇଥିଲେ ଗଛ କାଟିବା ପାଇଁ, ରାକେଶ ସମସ୍ତଙ୍କୁ ଯାଇ ମନା କରୁଥାଏ। ରାକେଶ ସମସ୍ତ ଲେବର ମାନଙ୍କୁ ଗଛ କଟାରୁ ଏବେ ବନ୍ଦ କରିଦେଲା। ମାନେ ଟ୍ରକକୁ କାଠ ଗଣ୍ଡି ବୋହି ନେଉଥିଲେ ତାଙ୍କୁ ବି ମଧ୍ୟ ବନ୍ଦ କରେଇଲା। କହିଲା, କାଲିଠୁ
ତମେ ଆଉ ଜଙ୍ଗଲକୁ ଆସିବନି କି କାଠ କାଟିବନି କି କାଠ ତମେ ଟ୍ରକରେ ବୋଝ କରି ଫ୍ୟାକ୍ଟ୍ରିକୁ ନବନି। ତାପରେ ରାକେଶ ଆଉ ପାପା ସମସ୍ତ ଲେବର ମାନଙ୍କୁ ତାଙ୍କ କାମରୁ ବନ୍ଦ କରିଦେଲେ। ତାଙ୍କର ଆଉ ଗଛ କଟାଗଲା ନାହିଁ କି ଫର୍ଣ୍ଣିଚର କାମ ମଧ୍ୟ ହେଲା। ରାକେଶ ଏବେ ପାପାଙ୍କୁ ଜଙ୍ଗଲ ଭିତରର ନେଇ ଖାଲି ଗଣ୍ଡି ଗୁଡ଼ିକୁ ଦେଖାଇଲା। ପାପା ଦେଖ, ତମେ ଯେଉଁ ଗଛ କାଟି ନେଇଛ ତାର ଗଣ୍ଡି କେମିତି ପଡ଼ି ରହିଛି। ଏମାନେ ଆମକୁ କେତେ ଅକ୍ସିଜେନ ଦଉଥିଲେ, ତାଙ୍କ ପାଇଁ କେତେ ବର୍ଷା ହଉଥିଲା। ଏମାନେ ଆମକୁ ଜୀବନ ସାରା ଫଳ ପୁଷ୍ପ ମଧ୍ୟ ଦିଅନ୍ତି। କିନ୍ତୁ ତମେ କ'ଣ କରୁଥିଲ? ଆମର ସ୍ୱାର୍ଥ ପାଇଁ ଏସବୁ କରୁଥିଲ। ଖାଲି ସେତିକି ନୁହେଁ, ଦେଖୁଛ ତ ଦିନକୁ ଦିନ ଖରା କେତେ ତାତି ହେଉଛି, ସୂର୍ଯ୍ୟ କେତେ ନିକଟତର ହେଇଯାଉଛି ପୃଥିବୀର। ଅନ୍ୟ ଗ୍ରହକୁ ସିନା ଫରକ ପଡ଼ିବନି, କିନ୍ତୁ ସୂର୍ଯ୍ୟ ନିକଟତର ହେବା ଦ୍ୱାରା ଗଛ ହିଁ ଆମକୁ ରକ୍ଷା କରିପାରିବ। ଗଛ ପାଇଁ ଆମେ ବର୍ଷା ପାଇପାରିବା ଆଉ ପ୍ରଚୁର ପରିମାଣରେ ଅମ୍ଳଜାନ ମଧ୍ୟ ପାଇପାରିବା। କିନ୍ତୁ ଗଛ କାଟି ତମେ ଯଦି ସଫା କରିଦିଅ, ଆମେ ଏସବୁ ପାଇବା କେଉଁଠୁ? ଜଙ୍ଗଲର ବନ୍ୟଜନ୍ତୁମାନେ ରହିବେ କେଉଁଠି? ଆଉ ଗଛ ନ ରହିଲେ ବର୍ଷା ମଧ୍ୟ ହେବ ନାହିଁ। ବର୍ଷା ନହେଲେ ପାଣି ମଧ୍ୟ ଶୁଖିଯିବ। ଆମେ ପାଣି ପିଇବା କେଉଁଠୁ? ଆଉ ଜଙ୍ଗଲର ବନ୍ୟଜନ୍ତୁମାନେ ମଧ୍ୟ ପାଣି ପିଇବା କେମିତି? ସେ ବିଷୟରେ ଟିକେ ଭାବ। ତେଣୁକରି ତମେ ଆଜିଠାରୁ ଗଛ ନ କାଟି ଗଛ ଲଗାଅ, ଜଙ୍ଗଲକୁ ରକ୍ଷା କର। ତମେ କିଛି ଗୋଟେ ଅଲଗା ବିଜନେସ୍ କର, ଯେଉଁଥିରେ କି ଆମେ ଚଳିପାରିବା ଆଉ ପୃଥିବୀର ମଧ୍ୟ କିଛି କ୍ଷତି ହେବ ନାହିଁ। ଥୁଣ୍ଟା ଗଛ ଗୁଡ଼ିକୁ ଦେଖ, ଜୀବନ ସାରା ଆମକୁ ପ୍ରଚୁର ପରିମାଣରେ ଅକ୍ସିଜେନ ଦେଲେ, ବର୍ଷା କରାଇଲେ, ଫଳ ପୁଷ୍ପ କାଠ କେଉଁଥିରେ ବି କମି ଦେଲେନି। କିନ୍ତୁ ଆମେ ସ୍ୱାର୍ଥପର ହୋଇ ତାଙ୍କୁ କାଟି ପକାଇଲେ। ଦେଖ ଚାରିଆଡ଼େ ଥୁଣ୍ଟା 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 ଗଛ। ଭାରି କଷ୍ଟ ଲାଗୁଛି ଏସବୁ ଦେଖିଲେ। ବାପା ତାପରେ ରାକେଶର ସମସ୍ତ କଥା ବୁଝି ଯାଇଥିଲେ ଆଉ ମନେ ମନେ ଭାବୁଥିଲେ ଯେ ଛୋଟ ପିଲାଟେ ହେଲେ ବି ମୋର ଆଖି ଖୋଲିଦେଲା। ମୁଁ ଯେଉଁ ଜଙ୍ଗଲ ନଷ୍ଟ କରୁଥିଲି ତାକୁ ବନ୍ଦ କରିବା ଦରକାର। ସେ ଏହା ମନେ ମନେ ଭାବି ନିଜର ଲେବର ମାନଙ୍କୁ ଗଛ ଚାରା ଲଗାଇବାରେ ନିୟୋଜିତ କରିଦେଲେ। ଦିନ ମଧ୍ୟରେ କେତେ କ'ଣ ଗଛ ଲଗାଇ ପକାଇଲେ। ଆଉ ଯେତେବେଳେ ଫଳ ଫଳିଲା, ସେମାନେ ସେଥିରୁ ଫଳ ନେଇ ବାହାର ରାଜ୍ୟକୁ ମଧ୍ୟ ସପ୍ଲାଇ କଲେ। ସେଥିରୁ ବି ପ୍ରଚୁର ଟଙ୍କା ମିଳିଲା। ଏଥର ରାକେଶ ଆଉ ପାପା ବହୁତ ଖୁସି ଥିଲେ। ସେ ଯେଉଁ ଚାରା ଗଛ ଲଗେଇଥିଲେ ସେଥିରୁ ପ୍ରଚୁର ପରିମାଣରେ ଫଳ ଉତ୍ପାଦନ ହେଉଥିଲା। ସେ ଖାଲି ରାଜ୍ୟ ବାହାରକୁ ନୁହେଁ, ଦେଶ ବାହାରକୁ ମଧ୍ୟ ସପ୍ଲାଇ କରୁଥିଲେ, ଯାହାଦ୍ୱାରା କି ଆମ ଜିଲ୍ଲା ଆଉ ରାଜ୍ୟ ସହିତ ଆମ ଦେଶର ମଧ୍ୟ ନାଁ ବଢ଼ୁଥିଲା। ନୁହେଁ, ରାକେଶ ଆଉ ପାପା ଏହା କରି ଆମ ଧରାପୃଷ୍ଠକୁ ପୁଣି ଶସ୍ୟ ଶ୍ୟାମଳା କରିଦେଲେ। ଏଥିରେ ବାପ ଆଉ ପୁଅ ଦୁହେଁ ଖୁସି ରହିବା ସହିତ ସମଗ୍ର ଧରାପୃଷ୍ଠ ପୁରା ଖୁସିରେ ଥିଲା।